ଥରେ ଗୋଟିଏ ବାଘ ଆଉ ଗୋଟିଏ ଗଧ ଗୋटे ସୁନ୍ଦର ଘାସ ପଡିଆରେ ଦୁଇ ଜଣ ଯାକ ଗପସପ ହଉଥାନ୍ତି। ହଠାତ୍ ଗଧ କହିବାକୁ ଲାଗିଲା, ଆରେ ବା କେଡେ ସୁନ୍ଦର, ଘାସର ରଙ୍ଗ ବଢିଆ ନୀଳ। ବାଘ ଏମିତି ଅନେଇଲା, ଜମା ନୁହଁ, ଘାସର ରଙ୍ଗ ଶାଗୁଆ। ଗଧ କହୁଥାଏ ଘାସର ରଙ୍ଗ ନୀଳ, ବାଘ କହୁଥାଏ ଘାସର ରଙ୍ଗ ଶାଗୁଆ। ଦି ଜଣ ଯାକଙ୍କ ମଧ୍ୟରେ ବହୁ ଯୁକ୍ତ ତର୍କ ଚାଲିଲା। ସମାଧାନ ପାଇଁ ସେମାନେ ଭାବିଲେ, ଚାଲ ଆମେ ରାଜ ଦରବାରକୁ ଯିବା। ରାଜାଙ୍କ ପାଖରେ ଯାଇକି ପହଞ୍ଚିଲେ। ରାଜା ସିଂହ ଆସନରେ ବସିଛନ୍ତି। ଗଧ ପହଞ୍ଚୁ ପହଞ୍ଚୁ ରାଜ ଦରବାରରେ, ମଣିମା ଘାସର ରଙ୍ଗ ନୀଳ ନୁହଁ? ମଣିମା ଆସନରେ ବସିଥିଲେ। ଦୁଇ ଜଣ ଯାକଙ୍କୁ ଏମିତି ଅନେଇଲେ, ତାପରେ କହିଲେ, ହଁ ଘାସର ରଙ୍ଗ ନୀଳ। ଦେଖିଲେ, ମୁଁ ସେତେବେଳୁ କହୁଛି, ବାଘକୁ କେତେ ବୁଝେଇଲେଣି, ଘାସର ରଙ୍ଗ ନୀଳ, ବୁଝିବାକୁ ନାରାଜ। ମଣିମା, ସେଇଥିପାଇଁ ଏ ବାଘକୁ ଦଣ୍ଡ ଦରକାର। ହଁ, ଦଣ୍ଡ ଦିଆଯିବ, ସିଂହରାଜା କହିଲେ। ବାଘକୁ ଏଇଥିପାଇଁ 5 ବର୍ଷ ନୀରବ ରହିବାର ଦଣ୍ଡ ମିଳିବ। ବିଚରା ବାଘ ଆବାକାବା ହେଇ ଆଡେ ସାଡେ ଅନେଇଛି। କହିଲେ, କଣ ପାଇଁ ଦଣ୍ଡ ମୁଁ ପାଇବି? ସେଠୁ ଦଣ୍ଡଟା ଭୋଗିବା ଆଗରୁ ଭାବିଲା, ମୁଁ ଯାଉଛି ଗୋଟେ ଥର ମୁହଁ ଖୋଲିକି ରାଜାଙ୍କୁ ପଚାରେ। ସେ ପଚାରିଲା, ମହାରାଜ ଘାସର ରଙ୍ଗ ଶାଗୁଆ ନୁହଁ? ସିଂହରାଜା କହିଲେ, ହଁ ଘାସର ରଙ୍ଗ ଶାଗୁଆ। ତାହେଲେ ମଣିମା ମତେ କାହିଁକି ଦଣ୍ଡ ବିଧାନ ହେଲା? ତମକୁ ଦଣ୍ଡ ବିଧାନ ହବନି? ଆରେ ତମେ ସେ ମୂର୍ଖ ସହ ଯୁକ୍ତି ତର୍କ କଲ, ନିଜର ସମୟ ନିଜର ଶକ୍ତି ତ ଯାହା ନଷ୍ଟ କଲ, ମୋ ପାଖକୁ ଆସିକି ମୋ ସମୟ ବି ନଷ୍ଟ କଲ। ସେଇଥିପାଇଁ ତମକୁ ଆଗାମୀ 5 ବର୍ଷ ଯାଏ ନୀରବ ରହିବାର ଦଣ୍ଡ ଭୋଗିବ। ତମେ ବୁଝିପାରିଲେ? ଏ ଗପର ମର୍ମ କିଛି ବୁଝିପାରିଲେ? ଅଯଥା ମୂର୍ଖଙ୍କ ସହ ଜମା ବି ତର୍କ କରିବେ ନାହିଁ।